ଏମିତି ନାହିଁ ଯେଉଁ ପ୍ରତ୍ୟା ହେଉଛି ଯେ ଏଇଟା ଗୋଟେ ବେପାର, କିନ୍ତୁ ଆଉ ସେବା କରିବା ଗଣତନ୍ତ୍ରର ଆଉ ସ୍ଥିତି ନାହିଁ, ଗାନ୍ଧୀ ବିଚାରଧାରା ଆଉ ନାହିଁ। ଲୋକେ ଏତେ ତୁମର ଭୋଟର ଏ ନେତା ଆସି ପହଞ୍ଚିଲାଣି ଯେ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ 4 ଜଣ 5 ଜଣ ଅଧିକ ହେଲେଣି, ତେଣୁ ଆମ ଭୋଟରମାନେ ଚିନ୍ତା କଲେଣି ଯେ ଭୋଟଟା କାହାକୁ ଦେବୁ, ଏଇଭଳିଆ ଅବସ୍ଥାରେ ଆସିକି ପହଞ୍ଚିଲାଣି। ତେଣୁ ମହାତ୍ମା ଗାନ୍ଧୀଙ୍କର ଚିନ୍ତାଧାରା ଯେଉଁ ଥିଲା ସେଇଟା ଲୋପ ହୋଇଗଲାଣି, କେହି ଆଉ ସେ ଚିନ୍ତାଧାରା ନାହିଁ। ଯେଉଁମାନେ ଯାଉଛନ୍ତି ଆମ ଭୋଟରମାନେ ବା ଗରିବ ଲୋକମାନେ ଯେତେବେଳେ ଆପତ୍ତି କରି ଯାଉଛନ୍ତି, ସେ କହୁଛି ମୋ ଦଳ ତାହାକୁ ଭୋଟ ଦିଅ ନାହିଁ, ତାହାକୁ ସେ କାମ ଦିଅ ନାହିଁ, ତା ଘର ଭାଙ୍ଗି ଦିଅ, ତା ଇନ୍ଦିରା ଆବାସ ତାକୁ ଦିଅ ନାହିଁ, ଏସବୁ ଟଣା ଉଠା ହେଲେ ପ୍ରଶାସନିକ ବର୍ତ୍ତମାନ କାହା ପାଖକୁ କରିବ। ତେଣୁ ଏ ପ୍ରଶାସନିକ ମଧ୍ୟ ବହୁତ ଚିନ୍ତାରେ ପଡ଼ିଛି, ନହେଲେ ତା ଚାକିରି ଯିବ। ତେଣୁ ଏ ଅବସ୍ଥାରେ ହେଇ ପହଞ୍ଚିଲେ ବର୍ତ୍ତମାନ ଆସି ଭୋଟରମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଆମ ଓଡ଼ିଶା କଥା ବି କହୁଛି, ଓଡ଼ିଶାରେ ଆପଣ କାହାକୁ ଭୋଟ ଦେବେ ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, ମହାମାରେ ଆପଣ ନିଜେ ନିଜେ ଚିନ୍ତା କରନ୍ତୁ, କିନ୍ତୁ ଅନ୍ୟ କୌଣସି ଜାଗାରେ ଇଏ ଚିନ୍ତା କରନ୍ତୁ ନାହିଁ। ତେଣୁ ଆମେ ସେଥିପାଇଁ ମୁଁ ଆଉ ଥରେ ନିବେଦନ କରୁଛି ଭୋଟରମାନଙ୍କୁ, ଆମ ସେମାନେ ତାଙ୍କର ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ମାଆମାନେ ହେଉଛନ୍ତି ଆମର ଦେଶର ଭବିଷ୍ୟତ ମା ଲକ୍ଷ୍ମୀ, ତେଣୁ ମାଆମାନେ ଚିନ୍ତା କରନ୍ତୁ ଯେ ଭୋଟଟା କାହାକୁ ଦେବ ଆଉ କିଏ ଆସୁଛି। ତେଣୁ କାଲି ଯିଏ ରାମ ବୋଲିକି ଆସି ପହଞ୍ଚିଛି, ଆଜି ସେ ହରି ବୋଲିକି ଆସି ପହଞ୍ଚୁଛି,